କହିଲ ଦେଖି କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ। କ'ଣ ନା ଘର ଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ ତଡ଼ି ନିଏ, ସିଏ କୁହ ତ ଏବେ ନା କୁକୁର। କାହା କାହା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତାର ନାମ ଭାଇ। କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସ୍ୱର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ। ଗାଈ। ଆଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର। ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର। କୋଇଲି। ଚିତ୍ର ଦେଖି ପକ୍ଷୀମାନଙ୍କ ନାମ କହିବା। ଚେପା ଉଲୁକ, ମୟୂର, କୁକୁଡ଼ା, ଗଞ୍ଜା କୁକୁଡ଼ା, ଶୁଆ, କାଉ, ପାରା, ଧଳା ଚିଲ, ମାଟିଆ ଚିଲ, ବତକ, ହଂସ। ଚିତ୍ର ଦେଖି କାହାର ମୁହଁ ଲେଖିବା। କାଉ, କୁକୁଡ଼ା, ବତକ, ବାଘ, ଛେଳି, ଗାଈ, କୁକୁର। ଧାର ଟାଣି ଚିତ୍ର ସହ ଯୋଡ଼ିବା। ଭାଲୁ, ମୟୂର, କାଉ, ବାଘ, ପାରା, ଚେପା। 4 ନମ୍ବର କୁହ ଓ ଲେଖ। କେଉଁ କେଉଁ ପକ୍ଷୀର ରଙ୍ଗ କଳା? କାଉ। ହ କେଉଁ କେଉଁ ପକ୍ଷୀର ରଙ୍ଗ ଧଳା? ହଂସ ଓ ବତକ। କିଏ କେତେ ଉପରକୁ ଉଡ଼ି ପାରିବ? ତଳେ ଥିବା ଜାଗାରେ ଟିକ୍ କର। ତ କାଉ ବରଗଛ, ଚାଳଘର, ତାଳ ଗଛ। ତ କାଉ ଉଡ଼ି ପାରିବ ବରଗଛ ପର୍ଯ୍ୟନ୍ତ। ସେହିପରି କୁକୁଡ଼ା। ବାଡ଼, ପିଜୁଳି ଗଛ, ଖଜୁରୀ ଗଛ। ତ କୁକୁଡ଼ା ବି ମଧ୍ୟ ବାଡ଼ ପର୍ଯ୍ୟନ୍ତ ଉଡ଼ି ପାରିବ। ହେଲା ତାପରେ ଆସିଲା ବଗ। ବିଜୁଳି ତାର, ସଜନା ଗଛ, ମେଘ ପାଖକୁ। ତ ବଗ ଉଡ଼ି ପାରିବ ମେଘ ପାଖକୁ। ଏବେ ଜାଣିବା 6 ନମ୍ବର। ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ। ଯେପରି ଯଥା କିଚିରି। କରେ, କିଏ, କୁହ, କହିବ, କଳା, କୁହୁ କୁହୁ। ସାଧାରଣ କିଏ କେମିତି ରାବେ ଲେଖିବା। କିଚିରି ମିଚିରି। ଘର ଚଟିଆ। କା କା କାଉ। କୁ କୁ କୋଇଲି। ଘୁମୁ ଘୁମୁ ପାରା। ତୁମର କେତେଜଣ ସାଙ୍ଗ ନାମ ଗୋଲ ଭିତରେ ଲେଖାଯାଇଛି। ସେମାନଙ୍କ ନାମ ପ୍ରଥମ ଅକ୍ଷର କେଉଁ ପଶୁମାନଙ୍କ ନାମରେ ଅଛି, ତାହାକୁ ଗାର ଦେଇ ଯୋଡ଼ିବା। ଛବି। ଛେଳି, ଘନ, ଘୋଡ଼ା, କୁନା, କୁକୁଡ଼ା, ଗୌରୀ, ଗାଈ, ହରି, ହାତୀ, କମଳ, କୁକୁର, ମଦନ, ମୟୂର। ଚିତ୍ର ଦେଖି କୁହ। ଏ ଚିତ୍ରରୁ କୋଇଲି କିଏ, ତା ଚାରିପଟେ ଗୋଲ ବୁଲାଅ। ମୁଁ କିଏ କୁହ ଓ ଲେଖ। ବେକରେ ମୋର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ଶୁଆ। କୁଲା ଭଳିଆ କାନ ମୋର, ପାଦ ମୋଟ ମୋଟ, ଘର ପରି ଦେହଟି ଦେଶେ,
ଆଖି ଦୁଇଟି ଛୋଟ, କିଏ ନା ହାତୀ। ଗାତରେ ମୁଁ ଭର କରେ, ମୁହଁରେ ଥାଏ ନିଶ। ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। କିଏ ନା ମୂଷା। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ପାଠର ଭିଡ଼ିଓ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଓ ସେୟାର ବି କରିବାକୁ ଭୁଲିବ ନାହିଁ।